ଜୟ ଜଗନ୍ନାଥ। ଏ ବର୍ଷର ରଜ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଆଉ ନିଆରା ମଧ୍ୟ, କାରଣ ଏ ବର୍ଷ ଆମେ ରଜ ପାଳୁଛେ କରୋନା ମହାମାରୀ ସାଙ୍ଗରେ। କରୋନା ଯୋଗୁଁ ବିଭିନ୍ନ ସରକାରୀ ନିୟମ, ସରକାରୀ କଟକଣା, ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ, ଏଇସବୁ ନିୟମକୁ ଆମକୁ ମାନିବାକୁ ପଡ଼ୁଛି। ତେଣୁ ଏଇ ବର୍ଷର ରଜ ନିଶ୍ଚିତ ରୂପେ ଆମ ପାଇଁ ଆଉ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ତେଣୁ ଏଇ ରଜର ସ୍ୱତନ୍ତ୍ରତାକୁ ନେଇ ମୋର ଏକ ନିଆରା କବିତା, କ୍ଷୁଦ୍ର କବିତା, ଏସନ ରଜ। ଆସନ୍ତୁ ଶୁଣିବା। ବରଷକେ ଥରେ ଆସିଛି ଏ ରଜ, ହେବା ପାଇଁ ସଜବାଜ। କିଏ ବା ବୁଝିବ, କାହାକୁ କହିବି, କହିବାକୁ ଲାଗେ ଲାଜ। ଓଠର ରଞ୍ଜନୀ ଲୁଚି ତ ଯାଇଛି ଡବଲ ମାସ୍କ ତଳେ, ହାତର ମେହେନ୍ଦି ଲିଭି ତ ଯାଉଛି ହାତକୁ ଧୋଇଲା ବେଳେ। ରଜରେ ଗଜରା ବାସନା ହେଉନି, ସାନିଟାଇଜର ବାସେ। ଗାଁ ମୁଣ୍ଡେ କାହିଁ ଦୋଳି ତ ଲାଗିନି, ଖାଁ ଖାଁ ଖାଲି ଦିଶେ। ରଜ ପାନ, ରଜ ପିଠା ଦିଆ ନିଆ ହେଉନାହିଁ ଘରେ ଘରେ। ଛଗଜ ଦୂରତା ମାପୁ ମାପୁ ଆଜି ସଭିଙ୍କର ଦିନ ସରେ। ତାସ ପାଲିର ଦେଖା ମିଳେ ନାହିଁ, କବାଡ଼ି କଥା ତ ଛାଡ଼। ବୁଲାବୁଲି ପାଇଁ ବାହାରକୁ ଗଲେ ଖାଇବ ଠେଙ୍ଗେଣି ମାଡ଼। କଟକଣା ମାନି ଘରର ଭିତରେ ପାଳିବା ଏସନ ରଜ, ପ୍ରାର୍ଥନା କରିବା ଶ୍ରୀଜଗନ୍ନାଥଙ୍କୁ ଫେରିବ ପୁରୁଣା ସଜ। ତେଣୁ ଆମେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଏ କରୋନା ମହାମାରୀ ଲୋପ ପାଉ, ହଟିଯାଉ ଏବଂ ଆମର ସେଇ ପୁରୁଣା ରଜ, ଖୁସିର ରଜ ଫେରିଆସୁ। ମୋର ଏଇ କ୍ଷୁଦ୍ର କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନଙ୍କର ମତାମତର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।